ଖସୁଛି କରୋନା ଗ୍ରାଫ, ସିଲଭର ସିଟିରେ ସୁଧୁରୁଛି ସ୍ଥିତି, ସ୍ୱାଭାବିକ ହେଲାଣି ଜୀବନଯାପନ। ଲଗାତାର କଟକ ସହରରେ ପ୍ରତିଦିନ 20ରୁ କମ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସହରରେ କୋଭିଡ କଟକଣାକୁ ସଠିକ୍ ପାଳନ କରାଯାଇଥିବା ଯୋଗୁଁ ସ୍ଥିତିରେ ସୁଧାର ଆସିଛି ବୋଲି ବିଶେଷଜ୍ଞ କହିଛନ୍ତି। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ଆସିବାର ସମ୍ଭାବନା ନାହିଁ, ହେଲେ ସହରବାସୀଙ୍କୁ ସତର୍କ ହୋଇ ରହିବାର ଆବଶ୍ୟକ ଅଛି ବୋଲି ବିଶେଷଜ୍ଞ କହିଛନ୍ତି। ଯେଉଁ ଟିକାଟା ଆମର ତିଆରି ହେଇଥିଲା ପ୍ରଥମେ ତାକୁ ବେସ୍ କରି କରାହେଇଥିଲା, ଯଦି ସେକେଣ୍ଡ ୱେଭ୍ ହେବ କିମ୍ବା କରୋନା ବହୁତ ବେଶୀ ହେବ, କିନ୍ତୁ ଯେହେତୁ ବର୍ତ୍ତମାନ କରୋନା ଅଲମୋଷ୍ଟ କଣ୍ଟ୍ରୋଲ ହେଇଛି ଆଉ ସେକେଣ୍ଡ ୱେଭ୍ ବି ଆମେ ପାଉନୁ, କିନ୍ତୁ ଫର୍ ପ୍ରିଭେଣ୍ଟିଭ୍ ମେଜର ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନ୍ ଆପଣ ଦେବା ପାଇଁ ଚାହୁଁଛି। ପ୍ରିଭେଣ୍ଟିଭ୍ ମେଜରରେ ଯେଉଁ ଲୋକ ଦରକାର ତାଙ୍କୁ ହିଁ ସରକାର ଦେବ, ଯେମିତି 1 କୋଟି ହେଲ୍ଥ ୱାର୍କର, 2 କୋଟି ପୋଲିସ ଆର୍ ଭଲେଣ୍ଟିୟର୍ସ ଏଣ୍ଡ 26 କ୍ରୋର୍ସ ପବ୍ଲିକ ଯେଉଁମାନେ ଏବଭ୍ 50 ବର୍ଷ। ସେପଟେ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ କ୍ରମେ କରୋନା ଟିକାକରଣ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ 3,20,000 ଲୋକଙ୍କୁ ଦିଆଯିବ ଟିକା, ଏଥିପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଅନ୍ୟପଟେ ସୁସ୍ଥ ଓ ଯୁବବର୍ଗଙ୍କୁ ବର୍ତ୍ତମାନ ଟିକା ଦିଆଯିବାର ଆବଶ୍ୟକତା ନାହିଁ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଟିକା ଆସିବା ପର୍ଯ୍ୟନ୍ତ ସମସ୍ତେ ସତର୍କ ଓ ସଚେତନ ହୋଇ ରହିବା ବୋଲି କହିଛନ୍ତି କଟକବାସୀ। କଟକରେ ତ ବର୍ତ୍ତମାନ ସ୍ଥିତି ବହୁତ ଭଲ ଅଛି, ଲୋକ ଗହଳି ବି ବହୁତ ଭଲ ଚାଲିଛି ବର୍ତ୍ତମାନ, କିଛି ସେତେ ମାନେ କରୋନା ଆଗରୁ ଯେମିତି ମାତିଥିଲା କଟକରେ ବର୍ତ୍ତମାନ ସେଭଳିଆ ସ୍ଥିତି ନାହିଁ, ଆସ୍ତେ ଆସ୍ତେ ଖସିବାର ଲାଗିଛି, ଲୋକ ସଚେତନ ବି ଅଛନ୍ତି, ତେଣୁ ସଚେତନତାର ଫଳ ହିଁ ବର୍ତ୍ତମାନ ଦେଖିବାକୁ ମିଳୁଛି। ବର୍ତ୍ତମାନ ଟିକାକରଣ ହେଲେ କିଛି ଲୋକ ସମସ୍ତଙ୍କୁ ଦିଆଯିବାର ପରିସ୍ଥିତି ବର୍ତ୍ତମାନ ନାହିଁ, ଯେତିକି ବି ଦେଖିକି ସରକାର ଯାହା ଦେବେ। ଜେନେରାଲି କଟକ ତରଫରୁ ବି ଭଲ ଚାଲିଛି, ଠିକ୍ଠାକ୍ ଚାଲିଛି, ଆଉ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ କୁହାହେଉଛି, ଯେଉଁଠି ବି ମାସ୍କ ନ ପିନ୍ଧୁଛନ୍ତି ଆମର ପ୍ରଶାସନ ତରଫରୁ ସେମାନଙ୍କୁ ଫାଇନ୍ ଅଦା କରାହେଉଛି, ଇଏ କରାହେଉଛି, ତ ଏସବୁ କଣ୍ଟିନ୍ୟୁ ଚାଲିଛି, ଓଭରଅଲ୍ ଠିକ୍ଠାକ୍ ଚାଲିଛି, ସେମିତି ବି କିଛି ଖରାପ ନାହିଁ। କଟକ ସହରରେ ବର୍ତ୍ତମାନ କରୋନା ତଳ ମୁହଁ ରହିଥିବା ବେଳେ ଏବେ ବି ଲୋକମାନଙ୍କୁ ସତର୍କ ସହ କୋଭିଡ୍ ଗାଇଡ୍ଲାଇନ୍ ପାଳନ କରି ରହିବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ୍ ଖାନ୍‌ଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।